is Reporters Today, Odisha's fastest growing web news channel. ତାଳଚେରରୁ ବିଭିନ୍ନ ସ୍ଥାନକୁ ଟ୍ରେନ୍ ଯୋଗେ ଯାଉଥିବା କୋଇଲା ଟ୍ରେନ୍ ୱାଗନରେ ପାଲ ଭିଡ଼ି କୋଇଲା ପରିବହନ କରାଯିବା ସହ ଏଥିରେ ସ୍ଥାନୀୟ ଅଞ୍ଚଳର 10,000 ବେକାର ଯୁବଙ୍କୁ ନିଯୁକ୍ତି ଦାବି ଜୋର ଧରିଛି। ତାହା ସହିତ କୋଇଲା ଖଣିରେ ନିୟୋଜିତ ଘରୋଇ କମ୍ପାନୀରେ ସ୍ଥାନୀୟ ଯୁବଙ୍କୁ 90% ନିଯୁକ୍ତି ଦାବି ନେଇ ଆଜି ତାଳଚେର ଖଣି ଖାଦନ କ୍ଷତିଗ୍ରସ୍ତ ପ୍ରଜାସଂଘ ପକ୍ଷରୁ ରେଳରୋକ ସହିତ ଆନ୍ଦୋଳନ କରାଯାଇଛି। କୋଇଲା ଖଣିରୁ ଟ୍ରେନ୍ ଯୋଗେ କୋଇଲା ପରିବହନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ସଂଘର ସଭାପତି ମନୋଜ ପ୍ରଧାନଙ୍କ ନେତୃତ୍ୱରେ ଏହାର କାର୍ଯ୍ୟକର୍ତ୍ତାମାନେ ତାଳଚେରସ୍ଥିତ ଡେରା ଓଭରବ୍ରିଜ୍, ରେଳଧାରଣା, ବାଙ୍କଧାରା ଛକ, ଭରତପୁର ରେଳ ସାଇଡିଂ ଆଦି 6 ସ୍ଥାନରେ କୋଇଲା ଟ୍ରେନ୍କୁ ଅଟକାଇଛନ୍ତି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ସଭାପତି ପ୍ରକାଶ କରିଛନ୍ତି। ଆମର ମୁଖ୍ୟତଃ 2 ଦାବି ଆମ ପାଇଁ ଆମେ ଅର୍ଥନୈତିକ ଅବରୋଧ କରିଛୁ। ଯେଉଁ 2 ଦାବି ତ ନୁହେଁ, ଇଏ ସରକାରଙ୍କ ନିୟମ କ'ଣ, କିନ୍ତୁ କୌଣସି କମ୍ପାନୀ MCL, NTPC, ନାଲକୋ କେହି ଏହି ନିୟମକୁ ମାନୁନାହାନ୍ତି। ତେଣୁ ଏହି ନିୟମକୁ ଲାଗୁ କରିବା ପାଇଁ ଆମେ ଆଜି ଆନ୍ଦୋଳନ କରିଛୁ। ପ୍ରଥମ କଥାଟି ହେଲା ଯେ ତାଳଚେରରେ ଯେତେ ପ୍ରାଇଭେଟ୍ କମ୍ପାନୀ କାମ କରୁଛନ୍ତି, ସବୁ ପ୍ରାଇଭେଟ୍ କମ୍ପାନୀରେ 90% ତାଳଚେର ପିଲାଙ୍କ ପାଇଁ ତୁମେ ସଂରକ୍ଷିତ ରଖ, ଏଇଟା ସରକାରଙ୍କ ନିୟମ ଅଛି, ଆମର କୌଣସି ଦାବି ନାହିଁ। କିନ୍ତୁ ଯେହେତୁ ତାଳଚେର ଲୋକ ସଚେତନ ହୋଇନାହାନ୍ତି, କେହି ପାଟି ଖୋଲୁନାହାନ୍ତି, ଏହି କଥାକୁ କେହି କର୍ଣ୍ଣପାତ କରୁନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା ଆଜ୍ଞା, ତାଳଚେରରୁ ଯେତେ ଟ୍ରେନ୍ ଯାଉଛି, ସେ NTPC କି କୋଇଲା ଯାଉ କି ନାଲକୋକୁ କୋଇଲା ଯାଉ କି ଓଡ଼ିଶା ବାହାରକୁ ଯାଉ, ସବୁ ଟ୍ରେନ୍ରେ ପାଲ ଭିଡ଼। ଆଉ ଆମର 10,000 ତାଳଚେର ପିଲାଙ୍କୁ ଖାଇବାର ବ୍ୟବସ୍ଥା ହେଉ, ତେଣୁ ମୁଖ୍ୟତଃ ଏଇ 2 ଦାବି ନେଇକିନା ଆଜି ତାଳଚେରର ପ୍ରତି ଗାଁରୁ, ପ୍ରତି ସାହିରୁ, ପ୍ରତି ମ୍ୟୁନିସିପାଲିଟିର ପ୍ରତି ୱାର୍ଡ଼ରୁ ଶହ ଶହ ପିଲା ଆସିକିନା ଆଜି ଏକତ୍ରିତ ହୋଇଛନ୍ତି। ଆଉ ଯେପର୍ଯ୍ୟନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଆଉ ଯେତେ କମ୍ପାନୀ ଅଛନ୍ତି ଯେପର୍ଯ୍ୟନ୍ତ ଆମ ହକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ। ଆଉ ଏଇଟା ହେଉଛି ଲଢ଼େଇର ଆରମ୍ଭ ମାତ୍ର। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।